ନିଜକୁ ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ଆଗେଇ ନେବାର ଯେଉଁ ଅଦମ୍ୟ ଶକ୍ତି କୁମ୍ଭ ରାଶି ପାଖେ ଥାଏ। ଏମାନେ ପ୍ରବଳ ବାସ୍ତବବାଦୀ ଆଜ୍ଞା। ମୀନ ରାଶିର ବ୍ୟକ୍ତି ଯଦି ଯୋଗ ସେଣ୍ଟର, ଆର୍ଟ ସେଣ୍ଟର, ଜିମ୍ ଏସବୁ ଜାଗାକୁ ପରିଭ୍ରମଣ କରନ୍ତି ଏବଂ ଏସବୁ ସହିତ ଜଡ଼ିତ ହୁଅନ୍ତି, ତାଙ୍କୁ ମାନସିକ ଶାନ୍ତି ମିଳିଥାଏ। ନମସ୍କାର, ମୁଁ ଜ୍ୟୋତିର୍ବିଦ ବିଭୁଦାନନ୍ଦ ଶତପଥୀ। ଆଜିର ଅଧ୍ୟାୟରେ ଆମେ କୁମ୍ଭ ଆଉ ମୀନ ରାଶି ବିଷୟରେ ବୁଝିବା। କୁମ୍ଭ ରାଶି ଘଟେ ଚତୁର, ଘଟ ମାନେ ମାଠିଆ। ମାଠିଆ ଭିତରେ କେତେ ପାଣି ଅଛି ତାହା କେବଳ ମାଠିଆ ଜାଣେ। ତାର ଅର୍ଥ ହେଉଛି ଏମାନେ ଏମାନଙ୍କର ଭାବାବେଗକୁ ବାହାରକୁ ପ୍ରକାଶ କରନ୍ତି ନାହିଁ। ଏମାନେ ସାଧାରଣତଃ ବୁଦ୍ଧିମାନ ଓ ଜ୍ଞାନୀ ହୋଇଥାନ୍ତି। ଏମାନେ ସ୍ୱାଧୀନ ଏବଂ ବଡ଼ ରୁଚିପୂର୍ଣ୍ଣ। ରାଶ୍ୟାଧିପତି ଏମାନଙ୍କର ହେଉଛି ଶନି, ତତ୍ତ୍ୱ ହେଉଛି ବାୟୁ ତତ୍ତ୍ୱ, ପ୍ରକୃତି ହେଉଛି ସ୍ଥିର ଏବଂ ଶରୀରର ଅଙ୍ଗ କହିଲେ ପେଣ୍ଡା ବା କାଫ୍, ଆଙ୍କଲ୍ସ ଏବଂ ଟିବିଆ ବୋନ୍। ସାଧାରଣ ପ୍ରକୃତି ହେଉଛି ଏମାନେ ଜୀବନକୁ ସୁସଂଗଠିତ ସୁଶୃଙ୍ଖଳିତ ଭାବେ ଆଗାଇ ନେବାର ଅସାଧାରଣ ପ୍ରବୃତ୍ତି ଏମାନଙ୍କ ପାଖେ ଥାଏ। ନିଜକୁ ବ୍ୟବସ୍ଥିତ ରଖି ନିଜକୁ ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ଆଗେଇ ନେବାର ଯେଉଁ ଅଦମ୍ୟ ଶକ୍ତି କୁମ୍ଭ ରାଶି ପାଖେ ଥାଏ। ଏମାନେ ପ୍ରବଳ ବାସ୍ତବବାଦୀ ଆଜ୍ଞା। ଶୋଷିଲା ଲୋକକୁ ପାଣି ଦେବାର ପ୍ରବୃତ୍ତି, ଅର୍ଥାତ୍ ଅସହାୟ ଲୋକ ଯୋଗ୍ୟ ଲୋକକୁ ସେମାନେ ସାହାଯ୍ୟ କରନ୍ତି। ଆଞ୍ଚଳିକ ମାନଚିତ୍ର ବୁଝିବା। କୁମ୍ଭ ରାଶି ଆପଣଙ୍କ ଅଞ୍ଚଳର ଏଭଳି ଏକ ସ୍ଥାନ ଯେଉଁଠି ନୂତନତ୍ୱ ଥାଏ, ନୂଆ ଜିନିଷ ଖୋଜାଯାଏ, ଯଥା କ୍ଲବ, ସୋସାଇଟି ଏବଂ ଅନୁସନ୍ଧାନ କ୍ଷେତ୍ର, ରିସର୍ଚ୍ଚ ସେଣ୍ଟର, ଯାହା ଦ୍ୱାରା ଆମର ପୂର୍ବ ଅବସ୍ଥାଠୁ ବର୍ତ୍ତମାନର ଅବସ୍ଥା ବଦଳିଯାଏ। ତେଣୁ ମକର ରାଶିର ଲୋକ ଯଦି କ୍ଲବ, ସୋସାଇଟିଜ୍ ବା ଇନର ସର୍କଲ ବା କୌଣସି ରିସର୍ଚ୍ଚ ସେଣ୍ଟରକୁ ବାରମ୍ବାର ପରିଭ୍ରମଣ କରନ୍ତି ବା ଜଡ଼ିତ ହୁଅନ୍ତି, ଆୟର ସଂସ୍ଥା ସେମାନଙ୍କର ଖୋଲିଯିବ ଆଜ୍ଞା। ବର୍ତ୍ତମାନ ବୁଝିବା ମୀନ ରାଶି, କାଳଚକ୍ରର ଶେଷ ରାଶି ମୀନ ରାଶି, ଯାହା ପାଦକୁ ଦେଖାଏ। ତେଣୁ ମୀନ ରାଶିର ବ୍ୟକ୍ତିତ୍ୱ ସାଧାରଣତଃ ସେମାନଙ୍କ ପାଖେ ବିଶ୍ୱାସ ଗୋଟେ ବଡ଼ ଜିନିଷ। ଆଇ ବିଲିଭ, ମୁଁ ବିଶ୍ୱାସ କରେ। ସେମାନେ ସ୍ୱପ୍ନ ଦୁନିଆରେ ରହିବାକୁ ଭଲ ପାଆନ୍ତି। ରାଶ୍ୟାଧିପତି ହେଉଛି ବୃହସ୍ପତି, ତତ୍ତ୍ୱ ହେଉଛି ଜଳ ଏବଂ ପ୍ରକୃତି ଦ୍ୱାନ୍ତିକ ଏବଂ ଶରୀରର ଅଙ୍ଗ ଯାହା ପ୍ରଥମରୁ କହିଲି ପାଦ। ସାଧାରଣ ପ୍ରକୃତି। ଏମାନେ ବିସ୍ତାରିତ ହେବାକୁ ଭଲ ପାଆନ୍ତି। ତେଣୁ ଗୋଟିଏ ଜାଗାରେ ଷ୍ଟିକ୍ ନ ହୋଇ ସେମାନେ ଆଗକୁ ବଢ଼ିବାର ମନୋବୃତ୍ତି ସେମାନଙ୍କ ପାଖେ ଥାଏ। ଅଧିକ ଚିନ୍ତା କରନ୍ତି ନାହିଁ ବା ପଛକୁ ଧରି ରଖନ୍ତି ନାହିଁ। ଏମାନେ ପରିବର୍ତ୍ତନଶୀଳ ଏବଂ ଅସମାନତାରେ ବିଶ୍ୱାସ କରୁଥିବା ବ୍ୟକ୍ତି। ସେମାନେ ବୁଝନ୍ତି ମ୍ୟାନ୍ ଇଜ୍ ବର୍ନ ଅନଇକ୍ୱାଲ। ତେଣୁ ସମାନତା ଆସିବ କେଉଁଠି? ତେଣୁ ସେମାନେ ଆଗକୁ ବଢ଼ନ୍ତି ଏବଂ ଝଗଡ଼ାରେ ବିଶ୍ୱାସ ନ କରି ସମର୍ପଣରେ ବିଶ୍ୱାସ କରନ୍ତି, କାରଣ ସେମାନଙ୍କୁ ମାନସିକ ଶାନ୍ତି ଦରକାର। ବର୍ତ୍ତମାନ ସାଧାରଣ ପ୍ରକୃତି ଏଭଳି ସେମାନଙ୍କର ଥାଏ। ବର୍ତ୍ତମାନ ବୁଝିବା ଆଞ୍ଚଳିକ ମାନଚିତ୍ର। ଯେଉଁଠି ଗୀତ ନାଚର ଆସର ଥାଏ, ଯୋଗ ସେଣ୍ଟର ଥାଏ ବା ଜିମ୍ ଥାଏ, କଳା ସଂଗଠନ ଥାଏ ବା ସତ୍ସଙ୍ଗ ହେଉଥାଏ ବା ଇଣ୍ଡିଆନ ଇସଲାମିକ ସେଣ୍ଟର ବା ଜାପାନିଜ ବୁଦ୍ଧିକ ସେଣ୍ଟର ଏଭଳି ସବୁ ଥାଏ, ତାହା ହେଉଛି ମୀନ ରାଶିର ଅଞ୍ଚଳ। ତେଣୁ କୁମ୍ଭ ରାଶିର ବ୍ୟକ୍ତିତ୍ୱ ଯଦି ଯୋଗ ସେଣ୍ଟର ବା ଆପଣଙ୍କର ଆର୍ଟ ସେଣ୍ଟର ବା ଡାନ୍ସ ଇନଷ୍ଟିଚ୍ୟୁଟ୍ ବା କୌଣସି କମ୍ୟୁନିଟି ସେଣ୍ଟର ଏସବୁ ଜାଗାକୁ ପରିଭ୍ରମଣ କରନ୍ତି, ସେମାନଙ୍କର ଅର୍ଥାଗମ ହୋଇଥାଏ। ଏବଂ ମୀନ ରାଶିର ବ୍ୟକ୍ତି ଯଦି ଯୋଗ ସେଣ୍ଟର, ଆର୍ଟ ସେଣ୍ଟର, ଜିମ୍ ଏସବୁ ଜାଗାକୁ ପରିଭ୍ରମଣ କରନ୍ତି ଏବଂ ଏସବୁ
सहित जड़ित हुअन्ति तांको मानसिक शांति मिली थाए। तेणु विचार करंतु ज्योतिष आ वास्तु केते परिपूरक आ केते वैज्ञानिक। तेणु मोर वीडियो यदि आपको भल लगता है ना आज्ञा ताले लाइक शेयर सब्सक्राइब करिवे। नमस्कार।